ଚାଲନ୍ତୁ ବନେଇବା ଓଲୁଅର ଏକ ନୂଆ ରେସିପି। ପ୍ରଥମେ କଡ଼େଇରେ ସୋରିଷ ତେଲ ଦେବା, ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ତାପରେ ରସୁଣ, କଞ୍ଚା ଲଙ୍କା ଛେଚା, ତାପରେ ଏଠୁ ବିଲାତି, ଖଟା ଅନୁଯାୟୀ ବିଲାତି ଦେବା। ତାକୁ ଟିକେ ସମୟ ଭାଜି ଦେଇ ସାରିଲା ପରେ ଏପଟେ ଓଲୁଅରେ ଲୁଣ ଦେଇକି ଚକଟି ଦେଇଥିବା ତାକୁ ଦେବା, ଦେଇକି ଟିକେ ମିଶାଇ ଦେବା। ତାପରେ ଏଠୁ ଧନିଆ ପତ୍ର ଦେବା, ଧନିଆ ପତ୍ରଟା ଭଲ ସ୍ମେଲ୍ ଆସିବା ପାଇଁ ତାକୁ ଟିକେ ସମୟ 15 ମିନିଟ୍ କେତେ ସିମ୍ରେ ଆମେ ବସାଇଦେବା। ତା ପାଣିଟା ଟିକେ ନ ମରିଲେ, ଶୁଖା ଶୁଖା ନହେଲେ ଭଲ ଲାଗିବନି, ପାଟି ବି କୁଣ୍ଡେଇ ହେବ। ଖଟା ଖଟା ରାଗ ରାଗ ଲାଗିଲେ ବେଶୀ ପାଟି କୁଣ୍ଡେଇ ହେବନି। କେଉଁଟା ଭଲ ଓଲୁଅ, କେଉଁଟା ଖରାପ ଓଲୁଅ, କିନ୍ତୁ ଏଟା ଆମର ଭଲ ଓଲୁଅ। ତାପରେ ତାକୁ ଏମିତି ଶୁଖା ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ଓହ୍ଲାଇ ଦେବା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ରହିଲି, ନମସ୍କାର।